जय गुरुदेव, जय जगन्नाथ। आपण मानकर प्रिय कार्यक्रम दिव्यावलोकन, दिव्यावलोकन ए पावन आसर को मु शरणारविंद आपण मानक स्वागत करुचे। जेबे आरंभ होइथिला लॉकडाउन, जेबे गोटे संधिक्षण भितरे गोटे शंका और संकट भितरे गति करथिला आमे सभी, गोटे रुद्ध घर भितरे बीतुथिला जीवन, बेले बेले सूर्यालोक टिके पाइबा मध्ये कष्टकर हे पडथुला आम पई। सेमिति एक समय रे आमे एक अभिनव चिंतन करथिलु, आपण मानक मन को नहीं, आपण मानक व्यक्तित्व को नहीं, परिवार को नहीं, आम समाज को नहीं, आम चारिपटे थिबा समस्या को नहीं आध्यात्मिक भाव में समाधान करिवार अन्यतम पंथा आई बाहरी ए दिव्यावलोकन। आउ दिव्यावलोकन कार्यक्रम रे निजर मेधा, निजर गारिमामय कथा एवं तात्विक शब्द माध्यम रे आपण को मन किणुथिले विज्ञानी गुरु श्री संथा। आज मध्य आसर को आउ टिके सुंदर करने आपण को प्रतिनिधि साजी मुझे जो प्रश्न करी से सबर उत्तर प्रदान करने आम गहण्य अच्छा रेकी मिशन प्रतिष्ठाता आध्यात्मिकता मध्यम अखिल विश्वर कल्याण करने प्रयासी जड़े पावन आउ पवित्र आत्मा विज्ञानी गुरु श्री संथा। जय गुरुदेव गुरुजी। जय गुरुदेव गुरुजी। विगत अध्याय आम आलोचना करूँ तुलसी कथा, तुलसी को नहीं आप अनेक शास्त्रीय सत्य उपस्थापन करते, तुलसी को किपर सेवन करवा उचित, कि भाव में पाइबा उचित एवं तुलसी रही आउ कौन कौन लाभ हुए यह नहीं बड़ चमत्कार ढंग से आपड़ वैज्ञानिक विश्लेषण करते आध्यात्मिक सत्य को उपस्थापन करते। एमती गुरुजी जदि गुलमर कथा उठे एवं घरे बाड़ी रे जो उद्भिद द्वारा आम उपकृत हो, एमती अगणित उद्भिद आसवे, अगणित गुलम आसवे, अगणित तरु आसवे, किंतु आम आपंठ जानवाक चाहूँ एमती कौन सी उद्भिद अच्छी कि जार प्रभाव बहुत अच्छी आम घरे रही, आम अगणार रही, आम बाड़ी रही, किंतु आम से विषय सामान्य अज्ञ अवहेला कर देचु जे अंततः आज आम सचेतन हो जीव। जहाँ आम ग्लूम कथा कहे आज्ञा, प्राय आमर सहरी जीवन आज्ञा आमर ग्लूम वृक्ष लता पशु पक्षी आ सहित जो गोटे मधुर संपर्क थिला बा गोटे विशेष संपर्क थिला से आस्ते आस्ते छिन्न ही जाउची। कारण सबुठ बड़ कथा होची स्थानाभाव, आम सहरांचल आड़को एमती मुहाइचे जे केमती मुंड गेंजिकी रही निजे निजी को बंचे नवा, किंतु जो समय कथा ग्लूमर कथा लेखाई जो प्राच्य साहित्यर कथा लेखा जा से समय रे देखुले गोटे सुस्थ जीवन जापन केमिति करिवे एवं से सुस्थ जीवन जापन करिवा पाई पशु पक्षी ठू नहीं ग्लूम वृक्ष एमानंकर प्रभाव कौन मनिष उपरे से सबु केमिति मनिष निज सहित जड़ित करी रखी पारिबो तार व्यवस्था मध्य करा जाउथला। जिमते आमे तुलसी ग्लूम कथा कहुचे, गोटे ग्लूम शब्द कहले प्राच्य को असम्मान सूचक शब्द बोली लगुच्छे, कारण आम तुलसी को ग्लूम भाव नुहे तुलसी को देवता रूप से पूजा करुचे। तो तुलसी रे जो महात्मा अच्छी से गोटे स्वतंत्र पुस्तक मध्य रचना करा जाए तुलसी महात्मा कथा। आम विभिन्न प्रसंग में तुलसी कर महात्मा कथा चर्चा कले एमती गोटे ग्लूम जी जन्म रु मृत्यु पर्यंत मनीष सहित जड़ित ही रही। एवं साधारण जितेबले कहार कौन सी मनीषर भी मृत्यु घटू आम कहे जे मृत्यु हला, किंतु जितेबले तुलसी ग्लूम सुखी जाए बा तार जड़ जितेबले निर्जीव हो जाए सेतेबले आम ताकू कहूने जे तुलसी ग्लूम मरीगला बोली आम कहू तुलसी नारायण हो गले बा तार जीवंत अवस्था रे महात्मा जी अच्छी मृत अवस्था रे मध्य तार महात्मा ताठु अनेक गुण अधिक। जितेबले नारायण हो जाती सेतेबले से ग्लूम को संग्रह करी आमे जिमती आभूषण विभिन्न आभूषण ग्रहण करुचे सेम तादेरे आभूषण तैयारी करा जाउची बा तुलसी माळ तैयारी करा जाउची जहाँ माळ विज्ञान अनुसार जदि आमे देखु ताले श्रेष्ठ माळर रूप दिया जाइछि तुलसी माळ को। रुद्राक्ष एवं तुलसी ए उभय सनातन संप्रदायर जदि आमे माळा संस्कृति कथा कहू ताले मुख्य माळा उपरे ग्रहण करा जाए। एवं जितेबले आमे वैष्णव धर्म कथा चिंता करू सेतेबले आमे तुलसी रे कंठी तयारी करू,
କଣ୍ଠି ଗୋଟେ ଏମିତି ଓଡ଼ିଆ ଶବ୍ଦ ଆମେ କହୁ ଯେ ଜୀବନର ସବୁଠୁ ମୂଲ୍ୟବାନ ପଦାର୍ଥକୁ ଯାହା ଆମେ ସାଇତି ରଖୁ ତାକୁ କଣ୍ଠି ବୋଲି କହୁ ବା ସ୍ତ୍ରୀ ଲୋକମାନେ ସୁନା ସବୁଠୁ ଅଧିକ ଖର୍ଚ୍ଚ କରି ଯେଉଁ ମାଳଟି ତିଆରି କରନ୍ତି ତାକୁ କଣ୍ଠି ମାଳ ବୋଲି କୁହାଯାଏ ଠିକ୍ ସେମିତି ସବୁ ପୁଣ୍ୟକୁ ଏକତ୍ରିତ କରି କଣ୍ଠ ପ୍ରଦେଶରେ ଧାରଣ କରୁଥିବା ପଦାର୍ଥକୁ ଆମେ କଣ୍ଠି ବୋଲି କହୁ ବା ପଦକ ବୋଲି କହୁ ଯଦି ଆମେ ପଦକ କଥା ବି ଚର୍ଚ୍ଚା କରୁ ଆମେ କହୁ କୌଣସି ଉତ୍କୃଷ୍ଟ କାମ କରିବା ଦ୍ୱାରା ଆମେ ଆମକୁ ଯଦି କେହି ପୁରସ୍କୃତ କରନ୍ତି ତାହେଲେ ସେ ଆମକୁ ପଦକ ପ୍ରଦାନ କରନ୍ତି ତ ତୁଳସୀ ନାରାୟଣ ହେବା ପରେ ସେ ଯୋଗ୍ୟ ହୋଇଯାଆନ୍ତି କଣ୍ଠି ପାଇଁ ମାଳା ପାଇଁ ଏବଂ ପଦକ ପାଇଁ ତେଣୁ ଗୋଟେ ଗ୍ରୁମର କେତେ ବିଶେଷତ୍ଵ ଯେତେବେଳେ ଶବଧାରରେ ଆମେ ଶବ ସଂସ୍କାର ପାଇଁ ଶବକୁ ବହନ କରି ନେଇଯାଉ ଶ୍ମଶାନକୁ ସେତେବେଳେ ମଧ୍ୟ ଖୋଜା ପଡ଼ନ୍ତି ତୁଳସୀଙ୍କର ନାରାୟଣ ରୂପ ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଘରର ପ୍ରତ୍ୟେକଟି ପବିତ୍ର କାର୍ଯ୍ୟରେ ଏବଂ ଘରକୁ ପବିତ୍ର କରିବା ପାଇଁ ଠାକୁରଙ୍କୁ ନୈବେଦ୍ୟ ଅର୍ପଣ କରିବା ପାଇଁ ତୁଳସୀ ଗ୍ରୁମର ଆବଶ୍ୟକତା ରହିଛି ଏବଂ କେବଳ ତୁଳସୀ ଗ୍ରୁମ ନୁହେଁ ଯାହା ଆମେ କହିଲେ ଯେ ବିଶେଷତ୍ଵକୁ ପରିଲକ୍ଷଣ କରି ବା ବିଶେଷତ୍ଵ ଅନୁଭବ କରି କେଉଁ ଗ୍ରୁମ ଗୃହରେ କେଉଁ ସ୍ଥାନରେ ରଖିବା ଦରକାର ଏବଂ କେଉଁ ଗ୍ରୁମ ଗୁଡ଼ିକୁ ମଣିଷ ଚିହ୍ନି ରଖିବା ଦରକାର ତା'ର ବ୍ୟବହାରିକ କାରଣ ଦୃଷ୍ଟିରୁ ଅନେକ ବୃକ୍ଷ ଅଛି ଯାହାକୁ ଆଜି ଆମେ ଯାହା କହିଲେ ଯେ ଆମେ ସହରାଭିମୁଖୀ ହେବା ଦ୍ୱାରା ଆମେ ଅନେକ ଗୁଡ଼ିଏ ଗ୍ରୁମକୁ ଭୁଲି ସାରିଲେଣି ଅନେକ ଗୁଡ଼ିଏ ଗଛ କଥା ଆମକୁ ଜଣା ନାହିଁ ଅନେକ ଗୁଡ଼ିଏ ଗଛ କଥା ଆମେ କହିପାରିବା ନାହିଁ ସେ ଭିତରେ ତୁଳସୀର ପ୍ରାଧାନ୍ୟ ଅଛି ଯେଉଁଥିପାଇଁ ତୁଳସୀ କେବଳ ଯେ ବୃକ୍ଷ ନୁହେଁ ଯେତେବେଳେ ଆମେ ଘର ଛାଡ଼ି ଘରୁ ବାହାରକୁ ଯାଉ ସେତେବେଳେ ମାଆମାନେ କୁହନ୍ତି ଆରେ ଦୃଷ୍ଟି ଲାଗିବ ନାହିଁ ପିଲାଟି ମୁଣ୍ଡରେ ତୁଳସୀ ମାଟି ଲଗାଇଦେ ବା ଚଉରା ମାଟି ଲଗାଇଦେ ଯେଉଁ ପତ୍ର ମାନେ ଗ୍ଲୁମର କେତେ ମହତ୍ତ୍ୱ ଯାହା ଜୀବନ୍ତ ଅବସ୍ଥାରେ ପୂଜିତ ମୃତ ଅବସ୍ଥାରେ ତା'ର ମାନ୍ୟତା ଆହୁରି ବୃଦ୍ଧି ଘଟୁଛି ଏବଂ ଯେଉଁଠି ସିଏ ତା'ର ଅଙ୍ଗ ପ୍ରତ୍ୟଙ୍ଗକୁ ତ୍ୟାଗ କରି ପକାଉଛି ବା ତୁଳସୀ ଚଉରା ମୂଳରେ ତୁଳସୀ ପତ୍ର ପଡ଼ି ସେ ମାଟି ସହିତ ସଂଶ୍ଲିଷ୍ଟ ହୋଇକି ରୁହେ ସେ ମାଟିର ଏତେ ମହତ୍ତ୍ୱ ବା ସେ ମାଟି ଭିତରେ ଏତେ ଗୁଣ ଅଛି ଯାହାକୁ ଆମେ କହୁ ଯେ ପିଲାଟି ଯେତେବେଳେ ବାହାରକୁ ଯାଉଛି ବା ଆମେ କୌଣସି ଭଲମନ୍ଦ କାମରେ ଯାଉଛେ ଚଉରା ମାଟି ମୁଣ୍ଡରେ ଲଗାଇକି ଯିବା ପାଇଁ ହୁଏତ ଅନେକଙ୍କୁ ଲାଗିପାରେ ଅନ୍ଧବିଶ୍ୱାସ ଯେ ମାଟିଟାର କ'ଣ ମହତ୍ତ୍ୱ ଅଛି କାହିଁ ଚଉରା ମାଟି ଲଗାଇବା ଯେଉଁ ପତ୍ରର ରସକୁ ଧାରଣ କରି ସେ ମାଟିଟି ଥାଏ ସେ ମାଟିର ଗୋଟେ ରେଡ଼ିଏସନ୍ ଅଛି ବା ଗୋଟେ ତା'ର ଯେଉଁ କିରଣ ଅଛି ସେ କିରଣ ବିକ୍ଷିପ୍ତ କରିବାର କ୍ଷମତା ଅଛି ତ ଯେତେବେଳେ ସେ ମାଟିଟିକୁ ଆମେ ମଥାରେ ଗ୍ରହଣ କରୁ ସେ କ'ଣ କରେ ବିନ୍ଦୁ ରୂପରେ ରୁହେ ଏବଂ ସେ ବିନ୍ଦୁର ଯେଉଁ ଚୁମ୍ବକୀୟ ଶକ୍ତି ଅଛି ଯେଉଁ ରେଡ଼ିଏସନ୍ ଅଛି ସେ ରେଡ଼ିଏସନ୍ ଏତେ ଦୂର ପର୍ଯ୍ୟନ୍ତ ଯାଏ ସେ ଅନ୍ୟମାନଙ୍କର ଚୁମ୍ବକୀୟ ତରଙ୍ଗକୁ ପ୍ରତିରୋଧ କରିଥାଏ ଯେଉଁଥିପାଇଁ ଆମେ କହୁ ଯେ ନଜର ଲାଗିବ ନାହିଁ ବା ଯେଉଁ ଆମେ କହୁଛେ ଦୃଷ୍ଟି ଲାଗିଯିବା ଇଏ ଶବ୍ଦକୁ ଆମେ ଅନେକ ସମୟରେ ଭାବୁ ଏ ଗୋଟେ ଅନ୍ଧବିଶ୍ୱାସ ଯେ ଅନ୍ଧବିଶ୍ୱାସ ପଛରେ ମଧ୍ୟ ବିଜ୍ଞାନ ଥିଲା ସେ ବିଜ୍ଞାନକୁ ଆମେ ଉନ୍ମୋଚନ କରିନଥିଲେ ବୋଲି ଆମେ ତାକୁ ଗ୍ରହଣ କରୁଥିଲେ ଅନ୍ଧବିଶ୍ୱାସ ବୋଲି ଯେ ଦୃଷ୍ଟି ପଡ଼ିଯିବା ବା ଆଖି ଲାଖିଯିବା ଆ ପଛରେ ମଧ୍ୟ କାରଣ ଅଛି ଯାହାକୁ ବଡ଼ ସରଳରେ ଆମେ କହିଲେ ଯେ ମଣିଷ ହାଇ ଗଛର ଛାଇ ଜେଣେ ପଡ଼ଇ ସେ ଉଧାଏ ନାହିଁ ବା ମଣିଷର ଯେତେବେଳେ ହାଇ ପଡ଼ିବ ସେ ହାଇର କ'ଣ ପ୍ରଭାବ ରୁହେ ନା ଗୋଟେ ଚୁମ୍ବକୀୟ ତରଙ୍ଗ ଆଉ ଗୋଟେ ବସ୍ତୁ ଉପରେ ଅନ୍ୟ ବସ୍ତୁର ତରଙ୍ଗ ଦ୍ୱାରା ପ୍ରଭାବିତ କରିବାର କ୍ଷମତା ଥାଏ ସେଥିପାଇଁ ସେ ତିଷ୍ଠେ ନାହିଁ ବା ଉଧାଏ ନାହିଁ ତ ସବୁ ପଛରେ କିଛି ନା କିଛି ବିଜ୍ଞାନ କିଛି ନା କିଛି ତଥ୍ୟ କିଛି ଲୁକାୟିତ ଭାବରେ ରହିଛି ବର୍ତ୍ତମାନ ତା'ର ପରିପ୍ରକାଶ କରିବାର ସମୟ ଆସିଛି ପରିପ୍ରକାଶ କରିବା ଉଚିତ ତ ତୁଳସୀ ଗ୍ଲୁମକୁ କେବଳ ଗୋଟିଏ ଛୋଟିଆ ଗ୍ଲୁମ ଭାବି ବା କୌଣସି ଧର୍ମ ସହିତ ଜଡ଼ିତ କରି ବା ଧର୍ମକୁ ରକ୍ଷା କରିବା ପାଇଁ ଆମେ ଏହା କରୁଛେ ବୋଲି ଚିନ୍ତା ନକରି ଆମର ପରିବାରର ମଙ୍ଗଳ ପାଇଁ
प्रत्येक व्यक्तिर मंगल पाई तुलसी वृक्ष को रोपण करिबा निहाती। तबे तुलसी वृक्ष को रोपण करिबा काहेकि निहाती आवश्यक से विषय जन्मठू मृत्यु जाए केते आवश्यकता तुलसी एक गुरुजी बड़ चमत्कार ढंग से कहले बड़ सुंदर ढंग से आपण बुझे दौले कि भाव में तुलसी आवश्यकता तुलसी जीवित थी बेले एपरिक तुलसी नारायण हो जाए आम भाषा से साधारण भाषा से बंची बेले मरीगला बेले भी मलापर तार आवश्यकता केते बेसी। तबे गुरुजी से ही प्रश्न पुणी आसो आपण निकट को तुलसी विषय में आप विगत अध्याय और ये अध्याय चमत्कार व्याख्यान दे उपसंहार देखते तुलसी प्रसंग में। तबे गुरुजी आम से ही प्रश्न आपन को आउ थे पचारि जे आम अजणात सेमती किसी गुल्म अच्छा कि उद्भिद अच्छा जहाँ अगणा रही आमर अनेक उपकार हवा कथा कितु आम बात देचुँ जहाँ विषय जानवा निहाती दरकार कि आम पाखे अजणा हो रही निश्चित भाव जे आम जो ग्लुम कथा कहे एमती अनेक ग्लुम अच्छी जार उपकारिता अच्छी जहाँ को आम घरे लगे उचित आउ कि ग्लुम अच्छी जहाँ बारिपटे होते न पड़ा उचित न लगे मन को होता किंतु ये तुलसी महात्मा तुलसी कथा आम चर्चा करे तुलसी महात्मा कौन कहीं लगे केवल जे तुलसी नुहंती जमी आम कहू जे परिवार रो जड़े व्यक्ति नुहे से वंशर जिते जन था समस्त भितर कि गुण थाए बा से वंशटा ही सर्वगुण संपन्न ठीक सेमती आम जो तुलसी ग्रोम कथा चर्चा करुचे तुलसी रो वंश कथा आम चर्चा करवा निहाती आवश्यक जहाँ को जितेबाला आम उद्भिद विज्ञान विकास घटला से आम तुलसी रो वंश कौन बा से वंशरे आउ को ग्लुम हो पारे से कथा आम चिंता कले किंतु जो समय रे उद्भिद विज्ञान नथिला सेतबेले आमर जो प्राच्य विज्ञानी माने अछंती से माने वंश बा सी जो वंशरे आउ को वृक्ष हो पारे से कथा तांकु जणा थिला एवं तुलसी रो गोटे वंश बा जहाँ कहले जे बॉटनिकल फैमिली तार गोटे वंश अछि एवं से वंशरे कौन कौन अच्छी से वंशरे जो जो दल गुड़िक अच्छी से दल को मध्य घरे से प्रकार ग्लुम को मध्य लगेबा उचित जमीते आम साधारण भाव आम महाप्रभु को पूजा कला बेले आम कि दल व्यवहार करवा कि पत्र दे महाप्रभु को पूजा करूँ जमी तुलसी दुर्लभा दयणा रुंकुणा मरुआ ये सबू दल सम भाव भगवान करो प्रिय बा आम बड़ ठाकुर प्रिय किंतु ये जो प्रियता पछरे बा ये भल पाइबा पछरे आउ गोटे विशेष कारण होची ये सबु दल गुड़िकर परिवार समान आर व्यवहार कौन पाई करा जाए बा घरे काहेकि लगेबा जिंते आम कहले गोटे संजोग दुर्लभ संजोग बलरे मनीष को प्रतिष्ठा मिलता है धन मिलता है गोटे सुस्थ शरीर मिलता है कहीं दुर्लभ संजोग जे ए प्रकार दुर्लभ संजोग परिवार व्यक्ति मानू पारे से ग्लुमर ना हूँ दुर्लभा एवं द्वितीय कारण हूँ जो प्रकार बास से वृक्षर आसे से ग्लुमर आम पाऊ से दुर्लभा पाखर पाऊ ताइबा दुर्लभ अन्य कौन सी ग्लुम पाखे से प्रकार जो बास न थाए से कहले दुर्लभा एवं भगवान प्रिय आम बड़ ठाकुर प्रिय दुर्लभा कहीं लगे जमी आम कहले जे आम भितर जदि इंद्रिय गुड़िक सब सजग रुहति आम भितर सुस्थता देखादब जमी आम घ्राणेन्द्रिय श्रवणेन्द्रिय दर्शनेन्द्रिय जो इंद्रिय अच्छी सब इंद्रिय गुड़िक जदि सचेत रुहती आम शरीर सुस्थ रहिबो तो आमर जो श्वासेन्द्रिय अच्छी बा जो आम बासना ग्रहण करने जो इंद्रिय को प्रयोग करुचे सजग रखा एवं सुपथगामी करने गोटे सुवासर आवश्यकता अच्छी से सुवास किए दिए से सुवास दुर्लभा दिए तो आम पाखे जदि बेसी जगह भी ना तुलसी चौरा करे आम जथेष स्थान आमको मिल पार जो आम अति कम गोटे ग्लुम पछे हो
ଦୁର୍ଲଭା ଗ୍ରୁମଟି ଲଗାଇବା ଦରକାର, ଯାହାଦ୍ୱାରା ଆମକୁ ଦୁର୍ଲଭ ଯୋଗ ବା ଆମେ ଏମିତି କିଛି ପ୍ରାପ୍ତି କରିବୁ ଯାହା ସଂସାରରେ ପ୍ରାପ୍ତି କରିବା ଗୋଟେ ଦୁର୍ଲଭ କଥା ବା ଦୁର୍ଲଭ ବିଷୟବସ୍ତୁ ହୋଇ ରହିବ। ସେମିତି ପରିବାରର ଦ୍ୱିତୀୟ ଗ୍ରୁମ ଯାହାକୁ ଆମେ ଲଗାଇବା ଉଚିତ ସେ ହେଉଛି ଦୟଣା। ଏଗୁଡ଼ିକ ଗୋଟିଏ ଜାଗାରେ ଆମେ ଲଗାଇ ପାରିବା ଯେ ଯେଉଁ ଗ୍ରୁମକୁ ଲଗାଇବା ଦ୍ୱାରା କେବେ ମଣିଷକୁ ଭଗବତ ଦୟାରୁ ଊଣା ହେବ ନାହିଁ। ସେ ଗ୍ରୁମର ନାଁ ହେଉଛି ଦୟଣା ବା ଦୟା ଊଣା ନ କରିପାରୁଥିବା କ୍ଷମତା ସମ୍ପନ୍ନ ଗ୍ରୁମ ଦୟଣା। ତ ଏମିତି ଅନେକ କଥା ଅଛି ଯାହାକୁ ଆମେ ଆସ୍ତେ ଆସ୍ତେ ଜାଣିବା ଯେ କେଉଁ କେଉଁ ଗ୍ରୁମକୁ ଆମେ ଲଗାଇବା ଉଚିତ, କେଉଁ କେଉଁ ଗ୍ରୁମ ରଖିବା ଉଚିତ ଏବଂ ତା ଦ୍ୱାରା ଆମର କ'ଣ ହିତ ହୋଇପାରୁଛି। ତୁଳସୀ ପରେ ପରେ ପୁଣି ଆଉ ଦୁଇଟି ପ୍ରଜାତିକୁ ନେଇ ଆମର ଆଲୋଚନା, ଗୋଟିଏ ଦୁର୍ଲଭା ଆଉ ଗୋଟିଏ ଦୟଣା। ଆପଣମାନଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ିବନି, ଉଦ୍ଦୀପନା ମଧ୍ୟ ବଢ଼ିବନି, ଆକାଂକ୍ଷା ମଧ୍ୟ ଜାଗ୍ରତ ହେବନି ଯେ ଏ ଦୁର୍ଲଭାର ଆଉ କ'ଣ ଗୁରୁତ୍ୱ ରହିଛି। ଗୁରୁଜୀ ଆମେ ଅଟକିଥିଲେ, ଆମ ପାଇଁ ସକଳ ଦୁର୍ଲଭ ଚିଜକୁ ଯିଏ ସୁଲଭା କରାଇ ଦିଏ ତା ନାଁ ଦୁର୍ଲଭା, ଏବଂ ଯିଏ ସବୁକିଛି ଦବାରେ ଦୟାରେ କେବେ ଉଣା କରେ ନା ତା ନାଁ ଦୟଣା। ଏଇ ଦୁର୍ଲଭକୁ ନେଇ ଏବଂ ଦୟଣାକୁ ନେଇ ଆଉ କ'ଣ କହିବେ ଗୁରୁଜୀ, ଏମାନଙ୍କର ଆଉ କ'ଣ ବିଶେଷତ୍ୱ ରହିଛି, ଆଉ କ'ଣ ଉପଯୋଗିତା ରହିଛି, ଆଉ କ'ଣ ବୈଜ୍ଞାନିକପଣରେ ସ୍ୱତନ୍ତ୍ରତା ରହିଛି? ଯାହା ଆମେ ଚର୍ଚ୍ଚା କରୁଛେ ଯେ ଯେଉଁ ଗ୍ରୁମମାନଙ୍କର କଥା ଆମେ ଚର୍ଚ୍ଚା କରୁଛେ ସେମାନେ ଗୋଟେ ବିଶେଷ ବାସର ଅଧିକାରୀ, ଏବଂ ସେ ବାସ ମଣିଷ ଶରୀର ଉପରେ କେମିତି ପ୍ରଭାବ ବିସ୍ତାର କରେ ଯାହାକୁ ନେଇ ଏବେ ଚିକିତ୍ସା ବିଜ୍ଞାନରେ ଆମେ କହୁଛେ ଏସେନ୍ସ ଥେରାପି, ଗୋଟେ ବାସକୁ ନେଇ କେମିତି ଚିକିତ୍ସା କରାଯାଇପାରିବ ସେ ବିଷୟରେ ଆମେ ଚର୍ଚ୍ଚା କରୁଛେ ବା ତାକୁ ଗୋଟେ ବିଜ୍ଞାନସମ୍ମତ ମତ ଦେଉଛେ ଏବଂ ବିଭିନ୍ନ ପ୍ରକାର ବାସକୁ ନେଇ ଆମେ ଚିକିତ୍ସା କରୁଛେ। ବିଜ୍ଞାନ କ'ଣ ଗୁରୁଜୀ ଏସେନ୍ସ ଥେରାପି ଉପରେ ଏକମତ, ବିଶ୍ୱସ୍ତରୀୟ ମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ଯେ ବିଜ୍ଞାନ ଯେ ବାସ୍ନା ମାଧ୍ୟମରେ ମଧ୍ୟ ଭଲ କରାଯାଇପାରେ? ଯାହା ଆମେ ଯଦି କହୁ ଯେ ଆକୁ ଗ୍ରହଣ କରୁଛି ନା ନାହିଁ ତାହେଲେ ଆମର ବୋକାମି ହେବ। ଯଦି ବର୍ତ୍ତମାନ ଆମେ ମେଡ଼ିକାଲ ସାଇନ୍ସରେ ଦେଖୁଛେ ଯା ଯେଉଁ ଚିକିତ୍ସା ବିଜ୍ଞାନ କଥା ଆମେ ଦେଖୁଛେ, ଚିକିତ୍ସା ବିଜ୍ଞାନରେ ମଧ୍ୟ ବାସକୁ ନେଇ ବର୍ତ୍ତମାନ ଚିକିତ୍ସା ଆରମ୍ଭ କରିଦିଆଗଲାଣି, ଚିକିତ୍ସା କରାଯାଉଛି। ଯେମିତି ଆମେ କାର୍ବଲର କମ୍ପୋଜିସନ୍ କହୁଛେ, କାର୍ବଲ କମ୍ପୋଜିସନ୍କୁ ଆମେ ଇନହେଲ୍ କରୁଛେ ଆମର ନାଜଲ୍ ବ୍ଲକେଜ୍ ଖୋଲିବା ପାଇଁ, ଏବଂ ତା ଦେହରେ କ'ଣ ରହୁଛି ନା ଆମେ ଯେଉଁ କହୁଛେ ପିମ୍ପରମେଣ୍ଟ ବା ମେଣ୍ଟ କଣ୍ଟେନ୍ସ ତା ଭିତରେ ରହୁଛି, ତା ଭିତରେ ବିଭିନ୍ନ ରସାୟନ ରହୁଛି ଯାହାର ଗୋଟେ ରହୁଛି ବାସ ରହୁଛି, ଏବଂ ସେ ବାସ ଯେତେବେଳେ ଆମର ନାକ ଦେଇକି ଯାଉଛି ମସ୍ତିଷ୍କ ଭିତରେ ସ୍ପର୍ଶ କରୁଛି ସେତେବେଳେ ଗୋଟେ ଶିହରଣ ସୃଷ୍ଟି ହେଉଛି, ଏବଂ ଆମର ଯେଉଁ ନାକ ବନ୍ଦ ହୋଇଯାଉଛି ବା ସାଇନସାଇଟିସ୍ ପ୍ରୋବ୍ଲେମ୍ ରହୁ ବା ନାଜାଲ୍ କଞ୍ଜକ୍ସନ୍ ରହୁ ସେସବୁରୁ ଆମକୁ ଉପଶମ ମିଳୁଛି। ତେଣୁ ଏଠି ଆମେ ଅସ୍ୱୀକାର କରିପାରିବା ନାହିଁ ଯେ ବାସକୁ ନେଇ ଚିକିତ୍ସା ଗୋଟେ ଚିକିତ୍ସା ବିଜ୍ଞାନ ଅଙ୍ଗ କି ନାହିଁ। ହୁଏତ ଆମେ ସେତେ ଦୂର ପର୍ଯ୍ୟନ୍ତ ପାଶ୍ଚାତ୍ୟ ଜ୍ଞାନକୁ ପହଞ୍ଚାଇ ପାରିନେ ଯେତେ ଦୂର ପର୍ଯ୍ୟନ୍ତ ପ୍ରାଚ୍ୟ ଜ୍ଞାନ ଯାଇପାରିଛି। ଯେଉଁ ସମୟରେ ଏସେନ୍ସ ଥେରାପି ନଥିଲା ସେ ସମୟରେ ବାସକୁ ନେଇ କେମିତି ମଣିଷକୁ ଚିକିତ୍ସା କରିହେବ ଏବଂ କେଉଁ କେଉଁ ଗ୍ରୁମ ପାଖରେ କେଉଁ ବାସ ଅଛି ଯାହା ମଣିଷ ଶରୀରରେ ପ୍ରଭାବ ବିସ୍ତାର କରିବ ତାକୁ ପରିଲକ୍ଷ୍ୟ କରି ବା ତାକୁ ଅନୁଧ୍ୟାନ କରି ସେ ଗ୍ରୁମ ବିଷୟ ଲେଖାଯାଇଛି। ଯେମିତି ଆମେ କହିଲେ ଯେ ଦୁର୍ଲଭାର କଥା ବା ଦୟଣାର କଥା ତୁଳସୀର କଥା ସବୁ ଭିତରେ ଗୋଟେ ବାସ ଅଛି, ଗୋଟେ ଏସେନ୍ସ ଅଛି, ଏବଂ ସେ ଯେଉଁ ବାସ ସେ ଯେତେବେଳେ ଶରୀର ଭିତରକୁ ନାକ ଦେଇ ପ୍ରବେଶ କରେ ସେତେବେଳେ ଶରୀରରେ ଗୋଟେ ଶିହରଣ ସୃଷ୍ଟି ହୁଏ। ଆମେ ସାଧାରଣ ଭାବରେ ଘରେ ଦେଖିଥିବ ବର୍ତ୍ତମାନର ଯେଉଁ ସମୟରେ ଆମେ ବ୍ୟବହାର କରୁଛେ ରୁମ୍ ଫ୍ରେଶନର୍, ଏବଂ ଯାହାର ବିଭିନ୍ନ ପ୍ରକାର ବାସ ଅଛି, ଗୋଟେ ଗୋଟେ ବାସ ଆମେ ସହ୍ୟ କରିପାରୁ, ଗୋଟେ ଗୋଟେ ବାସ ଆମକୁ ଅସହ୍ୟ କରିହୁଏ, ଯାହାକୁ ପୁଣି ମଡର୍ଣ୍ଣ ସାଇନ୍ସ କହିଲା ଯେ ସ୍ମେଲ୍ ଏଲର୍ଜିକ୍ ବା ବାସ୍ନା ଦ୍ୱାରା ଶରୀର ଭିତରେ ବିକର୍ଷଣ ସୃଷ୍ଟି ହୁଏ ବା ବିଭିନ୍ନ ପ୍ରକାର କୁ ଅନୁଭୂତି ଆମକୁ
ପରିଲକ୍ଷିତ ହୁଏ ବା ଆମେ ପ୍ରାପ୍ତ ହଉ। ତ ଏଠି ଆମେ ପୁଣି ଆସିବା ଏସେନ୍ସ ଥେରାପି ଏବଂ ଏସେନ୍ସ ଥେରାପିକୁ କେମିତି ମେଡ଼ିକାଲ ସାଇନ୍ସ ଆକ୍ସେପ୍ଟ କରିଛି। ଯଦି ଗୋଟେ ପଦାର୍ଥର ପ୍ରତିକ୍ରିୟା ଅଛି ତା'ର କ୍ରିୟା ଅଛି, କାରଣ ଯାହା ଆମର ବିଜ୍ଞାନ କହୁଛି ପ୍ରତ୍ୟେକ କ୍ରିୟାର ସମ ପରିମାଣରେ ପ୍ରତିକ୍ରିୟା ରହିଛି। ତେଣୁ ପ୍ରତିକ୍ରିୟା ଅଛି ମାନେ କ୍ରିୟା ଅଛି। ଯଦି ସିଏ ଆମ ଭିତରେ ଏଲର୍ଜି ଭଳି କୌଣସି ରୋଗ ସୃଷ୍ଟି କରିପାରୁଛି ତ ରୋଗ ଭଲ କରିବାର ମଧ୍ୟ ତା ଭିତରେ ଶକ୍ତି ଅଛି। ଏବଂ ବହୁ ଅନୁଧ୍ୟାନ ପରେ ଏମିତି କିଛି ବାସ ସଂଗ୍ରହ କଲେ ଯାହାର କୌଣସି ପ୍ରକାର ପ୍ରତିକ୍ରିୟା ମଣିଷ ଶରୀର ଉପରେ ରହିବ ନାହିଁ, ବରଂ ସିଏ ମଣିଷକୁ ସହଯୋଗ କରିବ। ସେଥିପାଇଁ ସେ ଯେଉଁ ପାଞ୍ଚଟି ଗ୍ଲୁମକୁ ନେଲେ ପାଞ୍ଚଟି ଗ୍ଲୁମର ଯେଉଁ ବାସ ମଣିଷ ଶରୀର ଉପରେ ତା'ର କୌଣସି ପ୍ରକାର ପ୍ରତିକ୍ରିୟା। ଏ ପାଞ୍ଚଟି ଗ୍ଲୁମ କ'ଣ ଗୁରୁଜୀ ଆଉ ଥରେ କହିଦିଅନ୍ତୁ ଆମ ଦର୍ଶକମାନଙ୍କର ଉତ୍କଣ୍ଠାକୁ ଭରା। ଯାହା ଆମେ ତୁଳସୀର ପରିବାର କଥା ଚର୍ଚ୍ଚା କରୁଥିଲେ, ତୁଳସୀ ଦୁର୍ଲଭା ଦୟଣା ରୁଙ୍କୁଣା ମରୁଆ ଇ ଯେଉଁ ପାଞ୍ଚଟି ଗ୍ଲୁମ ଅଛି ଗୋଟିଏ ତା'ର ଯେଉଁ ଯେତେବେଳେ ଆମେ ଉଦ୍ଭିଦ କଥା ଆମେ ଚର୍ଚ୍ଚା କରୁଛେ ବା ଉଦ୍ଭିଦ ବିଜ୍ଞାନ କଥା ଚର୍ଚ୍ଚା କରିବେ, ତାଙ୍କର ଯେଉଁ ଟିସ୍ୟୁ ଅଛି ତାଙ୍କର ଯେଉଁ DNA ଷ୍ଟ୍ରକ୍ଚର୍ ଅଛି ତାକୁ ଯଦି ଆମେ ପର୍ଯ୍ୟବେଷିତ କରି ଦେଖୁ ତାହେଲେ ଏସବୁ ଗୋଟିଏ ପରିବାରର। ତେବେ ଗୋଟିଏ ଉଦ୍ଭିଦ ବିଜ୍ଞାନର ତାଲିକା ଅନୁସାରେ ଯେଉଁ ଗୋଟିଏ ପରିବାର ଆସୁଛନ୍ତି ଯାହାକୁ ବଟନୀରେ ଫ୍ୟାମିଲି ଓ ସବ୍ ଫ୍ୟାମିଲି ବୋଲି କୁହାଗଲା, ଅର୍ଥାତ୍ ସେଇ ସମ ଜାତୀୟ ଉଦ୍ଭିଦ, ସମ ଗୋତ୍ରୀୟ ଉଦ୍ଭିଦ, ସମ ଲକ୍ଷଣଯୁକ୍ତ ଉଦ୍ଭିଦ ବା ସମାନ ବୈଜ୍ଞାନିକ ଲକ୍ଷଣ ଥିବା ପରିଚିତି ଥିବା ଉଦ୍ଭିଦମାନଙ୍କୁ ନେଇ ଆମେ ଜାରି ରଖିଛେ ଆମ ଆଲୋଚନା। ଦୟଣା, ରଙ୍କୁଣା, ତୁଳସୀ, ମରୁଆ ଆଦି ବିଷୟରେ ଏ ଆଲୋଚନା ଜାରି ରହିବ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଗୁରୁଜୀ। ଜୟ ଗୁରୁଦେବ। ଜୟ ଗୁରୁଦେବ। ଗୁରୁଜୀଙ୍କୁ ବିଦାୟ ଦେଲା ପରେ ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏ ଜୟ ଗୁରୁଦେବ, ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।